ଅନୁପ୍ରବେଶକାରୀଙ୍କ ଚିନ୍ତା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା। ଯେଉଁମାନେ ଆଗରୁ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ସିଏ ଅନ୍ତର୍ଭୁକ୍ତ ତାଙ୍କର ଯେଉଁ ହେବାର ଯେଉଁ ପ୍ରକ୍ରିୟା ସେ ପ୍ରକ୍ରିୟାରେ ଆମେ ତାଙ୍କୁ ସାମିଲ କରାଯାଇପାରିବ। କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ପଶ୍ଚିମବଙ୍ଗଳାରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ନିଶ୍ଚିତ ଭାବରେ କରାଯିବାର ଅଛି। ଏବଂ ଯେଉଁଠୁ ଏବେ ଯେଉଁଭଳି ଭାବରେ ସମସ୍ତ ସୀମା ଗୁଡ଼ିକୁ ଟାଇଟ୍ କରାହେଇଛି, ଯେଉଁଭଳି ଭାବରେ ଧରିନିଅନ୍ତୁ କୋଷ୍ଟଗାର୍ଡ଼ ହେଉ କି ଆମର ମରେନ୍ ପୋଲିସ ହେଉ, ସେମାନେ ଯେଉଁଭଳି ଭାବରେ ତାକୁ ପୁରାପୁରି ଭାବରେ ଜଗିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ପାଇଁ ସେ କଥା ହେବ ନାହିଁ। କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗଳା ଦେଇକି ବହୁ ଅନୁପ୍ରବେଶକାରୀ ଯେଉଁମାନେ ପ୍ରବେଶ କରିଛନ୍ତି ଆଉ ଏଠି ବିଭିନ୍ନ କାମରେ ସେମାନେ କାମ କରୁଛନ୍ତି, କିଏ କେଉଁ ବିଭିନ୍ନ ବୃତ୍ତି ଧରିକି ଓଡ଼ିଶା ପ୍ରଦେଶ ଭିତରେ ଅଛନ୍ତି, ମୁଁ ଗତକାଲି ବି କହିଥିଲି ଆଜି ବି କହିଛି, ସେ ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ। ଏ ବାବଦରେ ନିଶ୍ଚିତ ଭାବରେ ସରକାର ସଚେତ ଅଛନ୍ତି, ସଜାଗ ଅଛନ୍ତି, ବହୁତ ଶୀଘ୍ର ସେ ବାବଦରେ ପଦକ୍ଷେପ ବି ଆରମ୍ଭ ହେବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।